জয় কয়া, জয় জোয়ার, জয় সেবা। পঞ্চম বার্ষিক উৎসব 2025 শহীদ ସୁନାମ ଦାମୋଦର ଆଦିବାସୀ ଜିଲ୍ଲା ମାଲକାନଗିରି ବ୍ଲକ କାଲିମେଳା ଆମ୍ବାଗୁଡାଠାରେ 14 ଗୋଟି ଭାଷାର ଜନଜାତି ଏକତ୍ରିତ ହୋଇଛନ୍ତି। ଇଏ ହେଉଛନ୍ତି ସେହି ଦାମୋଦର, ଏଇ ମାଟି ପାଇଁ ସେ ଶହୀଦ ଦେଇଛନ୍ତି। ଆମର ପୂର୍ବରୁ ପରମ୍ପରା ଯୋଉ ବେଶଭୂଷା ଜିନିଷ ଗୁଡାକ ଥିଲା ସେ ସବୁ ଧରିକି ଆସନ୍ତି। ଆମେ ଦେଖୁଛୁ ଘର ଘର ଯୋଉ ଜାଗାରେ ତ ଅଛି ସମାଜ ନାହିଁ ମିଳିବ କେବଳ ଆପଣ ତାଙ୍କ ସାଙ୍ଗରେ ରହି ପାରିବେ ଯଦି ତାଙ୍କ ସହିତ ମିଶିବେ ସେଇ ସଂସ୍କୃତି ପାଇଁ। ଦୁଇ ଭାଇଙ୍କୁ ଦେଖନ୍ତୁ ଦୋନ ତୀର ଧରି ଆସିଛନ୍ତି। ଏହା ପରମ୍ପରା ବା ଟ୍ରାଡିସନାଲ ବୋଲି କୁହାଯାଏ। ଏଇଠି ଶହୀଦ ଦାମୋଦରଙ୍କର ଆଦିବାସୀ ବ୍ଲକଟା ଏଠି ଅଛି ବୋଲି ଯୋଉଟାକି ରାସ୍ତାରେ ଯିବା ଲୋକ ବି ଦିନ ବେଳା ବି ଜାଣିପାରିବ ଆଉ ରାତି ବେଳା ବି ସେ ଜାଣିପାରିବ। ତ ଆମର ଡେଭଲପମେଣ୍ଟ ଆଉ ଆମର ଉନ୍ନୟନର ସେଇ ପରିମାପଟା ଆମର ସେଇ ଉଚ୍ଚ କୋଟିର ହେବା ଦରକାର।